ଆମେ ଯଦି କାହା ଲାଇଫ୍ରେ ଇମ୍ପୋର୍ଟାନ୍ସ ରଖୁଛୁ, ସିଏ ଫ୍ରେଣ୍ଡସିପ୍ ହଉ କି ରିଲେସନସିପ୍ ହଉ, ଆମକୁ ସେଠି ଇମ୍ପୋର୍ଟାନ୍ସ ମାଗିବାକୁ ପଡ଼େନି। ଆମକୁ ବାର ବାର କହିବାକୁ ପଡ଼େନି କି ଆମକୁ ଆଟେନସନ୍ ଦରକାର, ଆମକୁ ମେସେଜଟେ କର, ସମୟ ଦିଅ, ଏମିତି ପଚାର, ଏସବୁ କହିବାକୁ ପଡ଼େନି। ଆମେ ଆମର 100% ଦେଉ, ବଟ୍ ତା ବଦଳରେ 10, 20%, 50% ପର୍ଯ୍ୟନ୍ତ ତ ଏକ୍ସପେକ୍ଟ କରିପାରିବୁ ନା। ଯେତେବେଳେ ଆମେ ସେତିକି ଭଲ ପାଇବା ଦେଉଛୁ, କେୟାର କରୁଛୁ, ଆଟେନସନ୍ ଦେଉଛୁ, ଆମର ସମୟ ଇନଭେଷ୍ଟ କରୁଛୁ, ଆମର ଇମୋସନ୍ ଇନଭେଷ୍ଟ କରୁଛୁ, ସେଠି କ'ଣ ଆମର ଏକ୍ସପେକ୍ଟ କରିବାଟା ବି ବନେନି? ଏତିକି ତ ଏକ୍ସପେକ୍ଟ କରିପାରିବା ନା। ଯେଉଁମାନେ କୁହନ୍ତି କି ଏତେ ବି କ'ଣ ଏକ୍ସପେକ୍ଟେସନ୍ସ, ଭଲ ପାଇବା ତ ଅଛି ନା, ଶୋ କରିବା କ'ଣ ଦରକାର, ସବୁବେଳେ କ'ଣ ଦେଖେଇବା ଦରକାର, କହିବା ଦରକାର ନା। କେବେ କେବେ ଭଲ ପାଇବା ଦେଖେଇବା ଦରକାର। କେବେ କେବେ କ'ଣ, ଯେଉଁମାନଙ୍କୁ ତୁମେ ଭଲ ପାଉଛ, ଯେଉଁମାନଙ୍କ କେୟାର କରୁଛ, ସେମାନଙ୍କୁ ସବୁବେଳେ ଭଲ ପାଇବା ଦେଖେଇବା ଦରକାର ଆଉ ଏଇଟା ଫିଲ୍ କରାଇବା ଦରକାର କି ସେମାନେ ତୁମ ଲାଇଫ୍ରେ କେତେ ଇମ୍ପୋର୍ଟାନ୍ସ ରଖନ୍ତି, କେତେ ମ୍ୟାଟର୍ କରନ୍ତି।